ଗ୍ରାମ ବିକାଶର ବାସ୍ତବ ଚିତ୍ର, ଗାଁକୁ ଅପହଞ୍ଚ ସରକାରୀ ଯୋଜନା, ଭିଟା ମାଟିରେ ମିଳୁନି କାମ, ଦାଦନ ଖଟୁଛନ୍ତି ଦାଢ଼ିଆପଦ୍ରବାସୀ, ଏ ହେଉଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର ଦାଢ଼ିଆପଦ୍ର ଗାଁ। ଦୀର୍ଘ ବର୍ଷରୁ ଗାଁ ସ୍ଥାପନ ହୋଇଛି। ପିଇବା ପାଣି ପାଇଁ ଏଠାରେ ରହିଛି 3ଟି ନଳକୂପ, ମାତ୍ର 2ଟି ନଳକୂପର ପାଣି ପିଇବା ପାଇଁ ଅନୁପଯୋଗୀ, ଫଳରେ ଗୋଟିଏ ନଳକୂପ ଉପରେ ପୁରା ଗାଁ ଲୋକ ନିର୍ଭର କରନ୍ତି, ଯାହାକି ସ୍ଥାନୀୟ ଲୋକଙ୍କ ଆବଶ୍ୟକତା ପୂରଣ କରିପାରୁନାହିଁ। ଗାଁରେ ଅଙ୍ଗନୱାଡ଼ି ସେଣ୍ଟର ସ୍ଥାପନ ହୋଇଛି, ମାତ୍ର ବିଦ୍ୟାଳୟ ନଥିବାରୁ 2 କିଲୋମିଟର ଦୂରରେ ଥିବା ବିଦ୍ୟାଳୟକୁ ଜଙ୍ଗଲ ରାସ୍ତାରେ ପାଠ ପଢ଼ିବାକୁ ଯାଆନ୍ତି ଛାତ୍ରଛାତ୍ରୀ। ରାସ୍ତା ନାହିଁ, ରୋଡ୍ ରାସ୍ତା ନାହିଁ ଆଜ୍ଞା, କଂକ୍ରିଟ ରୋଡ୍ ନାହିଁ। ଆମ ଗାଁରେ ପାଣି ଫାଣି ବହୁତ ଅସୁବିଧା, ରୋଡ୍ ରାସ୍ତା ବହୁତ ଅସୁବିଧା, ସ୍କୁଲ ବି ପାଖରେ ନାହିଁ ଆଜ୍ଞା। 1 କିଲୋମିଟର 1.5 କିଲୋମିଟର ଦୂରିଆରେ ଅଛି, ଛୁଆ ପିଲା ବି ଯିପାରୁ ନାହିଁ ପାଠ ପଢ଼ି, ସେଠି ଡରୁଛନ୍। ଜଙ୍ଗଲରେ ଟିକେ ଅଛେ, ଗାଧିବାକେ ପାଣି ଫାଣି ନାହିଁ, ପୋଖରୀ ନାହିଁ, ରୋଡ୍ ରାସ୍ତା କିଛି ନାହିଁ। ବୋରିଂ 2ଟା ବୋରିଂ ନସିଯାଇଛି ଆଜ୍ଞା, ଗୋଟେ ବୋରିଂ ଚଲୁଛେ। 100ରୁ 150 ଲୋକ ଅଛୁ ଆମ ଗାଁରେ, କିଛି ପାଣି ଫାଣି କିଛି ସୁବିଧା ନାହିଁ ନା। ପାଣିର ଅସୁବିଧା ହେଉଛେ, ପିଲା ଛୁଆ ପଢ଼ବାର ଅସୁବିଧା ହେଉଛେ, ଗରିବ ଲୋକ ଖୁବ୍ ଅଛୁ, ଘର ଦ୍ୱାର ମିଳିବାନି କିଛି ନାହିଁ। ବାଟଘାଟ ବି ଆକ୍ଚୁଆଲି କିନି ଗଲାନି, ଆମ୍ବୁଲାନ୍ସ ଆସିପାରବାନି କିଛି ନାହିଁ। ବାଟଘାଟ ପୁରା ଜେନାଳ ଗଲା ଢୁଡ଼ା ଢୁଡ଼ା ନଲିଆ ନଲିଆ ଅଛେ, କିଛି ନାଇଁ ହେଇପାରବାର। ପାଣି ଯୋଗୁନ୍ ତାପରେ ସ୍କୁଲ ଗୋଟେ ହଉ ଗାଁ ଭିତରେ, ସେ ସ୍କୁଲଟେ ଅଛେ ବି ଜଙ୍ଗଲ ଭିତରେ ଅଛେ, କେନ୍ ଛୁଆ ବି ପଢ଼ୁନି ଯିବା ଡରୁଛନ୍ ସବୁ। ସ୍ଥାନୀୟ ଅଞ୍ଚଳରେ ରୋଜଗାରର ସେଭଳି ସୁଯୋଗ ନାହିଁ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି ଅଞ୍ଚଳବାସୀ। ଆର୍ଥିକ ସମସ୍ୟାରୁ ଅଧିକାଂଶ ଦାଦନ ଖଟିବାକୁ ଯାଇଥାନ୍ତି। ଗାଁ ଲୋକଙ୍କୁ ଜମିପଟ୍ଟା ମିଳିଛି, ହେଲେ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରାଯାଉନାହିଁ। ଗାଁର ସମସ୍ୟା ନେଇ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛନ୍ତି, ହେଲେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବସବାସ କରିବାଟା ଆମେ ଆମର ଦାଦି ପୁରୁଷାରୁ ଆଗର କଥା ତ ନେଇ ଜାଣିପାରୁ, କିନ୍ତୁ ପିଛର କଥା ଜାଣିଛୁଁ। ବେଲେ 70 ସାଲରୁ ଆମେ ଯେନ୍ ବସବାସ କରିଛୁଁ, ଅନ୍ୟାନ୍ୟ ପରିସ୍ଥିତି ଭିତରେ ବି ଆମକେ ମାର ମର୍ଦ୍ଦନ ବି କରିଛନ୍, ଆଉ ପବ୍ଲିକ ବି ଆମକେ ହରିଜୁର କଲା ଭଳିଆ କରିଛନ୍, କୁକୁରା ଚିମ୍ରା ନଙ୍ଗଲ ଜୁଆ ଠାନୁ ବି ନେଇଛନ୍। ଆମର ରୋଡ୍ ରାସ୍ତା ବି ଅସୁବିଧା ଅଛେ, ଆମର ଗାଁ ବି ଅସୁବିଧା ଅଛେ, ବୋଲେ ଖାଇବା ପିଇବା ଲାଗୁ ନାହିଁ, କିନ୍ତୁ ଖଲିଦନା ଟିପି କରି ବମମୁଣ୍ଡା ମୁରିବାହାଲ ହଲଦୀ ବଜାର ବଜାର ବୁଲି ବୁଲି କରି ଆମେ ନିଜର ପେଟ ପୋଷଣ କରୁଛୁ। କି ଦାଢ଼ିଆପଦର ଯେହେତୁ ଗୋଟେ ଜଙ୍ଗଲ ଏରିଆରେ ସେ ଗାଁଟା ରହିଛି, ସେନକେ କୌଣସି MLA MP ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, କୌଣସି ପ୍ରଶାସନ ବି ଯାଇପାରୁନି। ସେଥିପାଇଁ ମୁଁ ଏଥର ପଞ୍ଚାୟତ ସମିତି ମିଟିଂରେ ଦାଢ଼ିଆପଦର ଗାଁର ଦୁଃଖ ସୁଖ ଲୋକର ସମସ୍ୟାକୁ ପାନୀୟ ଜଳ ବିଜୁଳି ଏଥର ମୁଁ ସମିତି ମିଟିଂରେ ଉପସ୍ଥାପନ କର୍ମି। ଆର ବାଧ୍ୟ ତାଙ୍କର ଦାବି ମାନେ ଯେଉଁଟା ଅଛି ମୁଁ ବାଧ୍ୟ ପୁରା କରବାକେ ଚାହୁଁଛେ। ଆରୁ ଦାଢ଼ିଆପଦର ଯେହେତୁ ଗାଁ ଗଲି ସାର୍, ସେମାନଙ୍କର ମୋବାଇଲ ଫୋନ୍ ଟାୱାର ବି ନାହିଁ ସେଥିରେ, କୌଣସି ସେମାନେ ସରକାରର ଯେତେ ବି ସ୍କିମ୍ ହେଉଛି ସେମାନେ ପାଖକୁ ପହଞ୍ଚି ନାହାନ୍ତି। ସେଥିପାଇଁ ମୁଁ ଏଥର ସମିତି ମିଟିଂରେ ଦାବି କରିକି ଲୋକ ପ୍ରତି ମୁଁ ଆଗକୁ ବଢ଼େଇବି। ବିଭିନ୍ନ ଯେଉଁ CFC SFC ଫଣ୍ଡ ହଉ ୟା KVK ବିକାଶ ହଉ, ସେଇ ଭିତରେ ଆମେ ଇନକ୍ଲୁଡ଼ କରୁଛୁ, ସେଟା ଯଦି ଫିଜିବଲ୍ ଅଛି ଆମେ ତାକୁ ଇମିଡିଏଟଲି ଟେକ୍ଅପ୍ କରିବୁ। ଗ୍ରାମାଞ୍ଚଳର ବିକାଶ ପାଇଁ ଅନେକ ଯୋଜନା ହେଉଛି, ହେଲେ ଏବେ ବି ଗାଁକୁ ଅପହଞ୍ଚ ସରକାରୀ ଯୋଜନା, ମୌଳିକ ସୁବିଧାରୁ ବଞ୍ଚିତ ଉପାନ୍ତବାସୀ। କଣ୍ଟାବାଞ୍ଜିରୁ ଭୁବନେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।